ପିଲାଟି ଜଳ କ୍ରୀଡ଼ା କରୁଛି ଏହାତେ ଆମର ଏକ ସ୍ମାର୍ଟ ସିଟିର ଲଗ୍ନ ଚିତ୍ରକୁ ଏହି ଏଇ ଯେଉଁ ବର୍ଷା ରହିଛି ଯେଉଁ 40-45 ମିନିଟ ବର୍ଷା ରହିଛି ତାହା ନିହାତି ଭାବରେ ପଦାରେ ପକାଉଛି ନିହାତି ଭାବରେ ଯେଉଁ ରହିଛି ଇସ୍କନ ମନ୍ଦିର କଥା କୁହନ୍ତୁ ନସର କଥା କୁହନ୍ତୁ ସାମନ୍ତରାପୁର କଥା କୁହନ୍ତୁ ନିହାତି ଭାବରେ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ରାଜଧାନୀ ରାଜଧାନୀ ଛୋଟ ପିଲାଟି ଜଳ କ୍ରୀଡ଼ା କରୁଛି ନିହାତି ଭାବରେ ଏକ ସ୍ମାର୍ଟ ସିଟିର ଲଗ୍ନ ଚିତ୍ରକୁ ଏହି ଏଇ ଯେଉଁ ବର୍ଷା ରହିଛି ଯେଉଁ 40-45 ମିନିଟ ବର୍ଷା ରହିଛି ତାହା ନିହାତି ଭାବରେ ପଦାରେ ପକାଉଛି ନିହାତି ଭାବରେ ଯେଉଁ ରହିଛି ଇସ୍କନ ମନ୍ଦିର କଥା କୁହନ୍ତୁ ନସର କଥା କୁହନ୍ତୁ ସାମନ୍ତରାପୁର କଥା କୁହନ୍ତୁ ନିହାତି ଭାବରେ ଯେଉଁ ପ୍ରମୁଖ ସ୍ଥାନ